ହାଇ ଗାଇଜ୍, ନମସ୍କାର। ମୁଁ ଆପଣମାନଙ୍କ AG boy. Welcome to today vlog. ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ ଆଣିଛି, ଯାହାକି ବହୁତ ବଡ଼ ମାଇନା ରଖିପାରେ ଓଡ଼ିଶାବାସୀଙ୍କ ମାନଙ୍କ ପାଇଁ। ତ ପ୍ରସଙ୍ଗଟି ହେଉଛି ଶ୍ରୀକ୍ଷେତ୍ର ପୁରୀ ମନ୍ଦିରକୁ ନେଇ ଆଉ ସେଠି ମିଳୁଥିବା ଅଭଡ଼ାକୁ ନେଇ। ତ let's start. Guys, ନମସ୍କାର। ମୁଁ ଆପଣମାନଙ୍କ ଏଜି ବୟ। ତ ପ୍ରସଙ୍ଗଟି ହେଉଛି ପୁରୀରେ ମିଳୁଥିବା ଅଭଡ଼ା, ତା ବିଷୟରେ ଆଜି ଆଲୋଚନା କରିବା ଆଉ ତା ବିଷୟରେ କିଛି ସତ୍ୟତା ମୁଁ ଆପଣମାନଙ୍କୁ ପର୍ଦ୍ଦାଫାଶ କରିବି। ଆପଣ ଜାଣିଛନ୍ତି, ପୁରୀରେ ମିଳୁଥିବା ଅଭଡ଼ା ସବୁଦିନ ପାଇଁ ଫ୍ରିରେ ମିଳିବା ଉଚିତ? ଆପଣ ଜାଣିଛନ୍ତି? ଆପଣ ଜାଣିନାହାନ୍ତି। ପୁରୀରେ ମିଳୁଥିବା ଅଭଡ଼ା ଲାଇଫ୍ ଟାଇମ୍ ଫ୍ରି ମିଳିବା ଦରକାର। ନା ସରକାର ଏହା ଉପରେ ଧ୍ୟାନ ଦେଉଛି, ନା ପୁରୀ ପ୍ରଶାସନ ଏହା ଉପରେ ନଜର ପକାଉଛି। ଖୁଲେ ଆମରେ ଲୁଟପାଟ ଚାଲିଛି ପୁରୀ ଶ୍ରୀକ୍ଷେତ୍ର ବଡ଼ ମନ୍ଦିରରେ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମିଳୁଥିବା ଅଭଡ଼ା ସମସ୍ତଙ୍କୁ ଫ୍ରି ମିଳିବା ଉଚିତ। କିନ୍ତୁ ଆଜିକା ଡେଟ୍ରେ ଯାହାକି ଲୁଟପାଟ ହେଉଛି, ଯାହାକି ଲୁଟେରାମାନେ ଲୁଟି ଖାଉଛନ୍ତି, ଏହା ବହୁତ ବଡ଼ ଅଧର୍ମ। ବହୁତ ଦୂରରୁ ଏଠି ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ, ସେମାନଙ୍କୁ ଅଭଡ଼ା ଫ୍ରି ମିଳିବା ଉଚିତ। ଓଡ଼ିଶାର ନାଁ ରହିବା ଦରକାର, ସେମାନଙ୍କ ନାଁ ଇତିହାସରେ ରହିବା ଦରକାର, ଯେଉଁମାନେ ପୁରୀ ଅଭଡ଼ାର ପ୍ରସାରଣ କରୁଛନ୍ତି ଆଉ ସେମାନେ ପୁରୀ ଅଭଡ଼ା ବଣ୍ଟନ କରୁଛନ୍ତି। ତ ଆମ ସରକାର କ'ଣ କରୁଛି? ଓଡ଼ିଶା ସରକାର ଏହା ଉପରେ ଧ୍ୟାନ ଦେଉନି କି ନଜର ପକାଉନି। ଖୁଲେ ଆମରେ ଲୁଟପାଟ ଚାଲିଛି। ତ ଗାଇଜ୍, ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ଭକ୍ତ ଦୂରରୁ, ବହୁତ ଦୂରରୁ ଆସୁଛି ଦର୍ଶନ କରିବା ପାଇଁ ଠାକୁରଙ୍କର, ସେଠି କ'ଣ କରୁଛି? ସେ ପୁରୀ ଅଭଡ଼ାକୁ ବହୁତ ଖୁସିରେ ଖାଉଛି। ସେ ଜାଣିଛି କି ପୁରୀ ଅଭଡ଼ା ଯଦି ଗୋଟିଏ ଦାନା ଖାଇବେ ନା, ପେଟ ପୁରିଯିବ। ହେଲେ କ'ଣ ହେଉଛି? ତା ବଦଳରେ ତାକୁ ଦେୟ ଦେବାକୁ ପଡ଼ୁଛି, ମାନେ ପଇସା ଦେବାକୁ ପଡ଼ୁଛି, ଫ୍ରିରେ ମିଳୁନି। ତ ଆପଣ ଚାହୁଁଛନ୍ତି କି ଫ୍ରି ମୁକ୍ତ ହେଉ ଅଭଡ଼ା? ଆଉ ଗୋଟେ ଛୋଟିଆ ପଏଣ୍ଟ, ଯେଉଁମାନେ ପୁରୀ ବାସିନ୍ଦା ଆଉ ଯେଉଁ ଗରିବ ଗୁରୁବା ରହୁଛନ୍ତି ପୁରୀ ମନ୍ଦିର ସାମ୍ନାରେ, ଯାହାର ଘର ନାହିଁ, ଜମି ନାହିଁ, ସିଏ ଆସିକି ବଡ଼ ଦାଣ୍ଡରେ ଭିକାରୀ ସାଜିକି ବୁଲୁଛନ୍ତି, ସେମାନଙ୍କୁ ତ ଫ୍ରି ମିଳିବା ଉଚିତ। ସେମାନଙ୍କ ପାଖରେ ପଇସା ନାହିଁ, ସେ ଖାଇବେ କେମିତି? ସେଇ ଭୟରେ ସେମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ଆଉ ଏ ବଡ଼ ବଡ଼ ବ୍ରାହ୍ମଣମାନେ ମୋଟା ମୋଟା ଚେନ୍ ପକାଇ ବୁଲୁଛନ୍ତି ଆଉ ଜାଣିନାହାନ୍ତି କି ଗରିବର ଭୋକ କ'ଣ। ଗୋଟେ ପ୍ରକୃତ ଭୋକିଲା ମଣିଷକୁ ଯଦି ମୁଠେ ଅନ୍ନ ମିଳିବ ନା, ସେ ବହୁତ ଖୁସି ହେବ, ଆପଣମାନଙ୍କୁ ବହୁତ ଆଶୀର୍ବାଦ ଦେବ। କିନ୍ତୁ ଆପଣମାନେ ବୁଝୁନାହାନ୍ତି। କିଛି ପଇସା ପାଇଁ ଆପଣ ଅଭଡ଼ାକୁ ବିକୁଛନ୍ତି, ଯାହାକି ରାଜା ମହାରାଜାମାନେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଅଭଡ଼ା ସବୁବେଳେ ଲାଇଫ୍ ଟାଇମ୍ ପାଇଁ ଫ୍ରି ମିଳିବା ଉଚିତ। ଆପଣ ତାକୁ ବେପାର କରୁଛନ୍ତି, ଅଭଡ଼ାକୁ ବେପାର ବନେଇ ସାରିଲେଣି। ଆପଣ ଟିକେ ଚିନ୍ତା କରନ୍ତୁ। ଓଡ଼ିଶାବାସୀ ଏ କଥାକୁ ଟିକେ ଚିନ୍ତା କରିବା ଦରକାର କି ଏହା ଉଚିତ ୟା ଅନୁଚିତ। କାରଣ ବାହାରୁ ଟୁରିଷ୍ଟ ବି ଆସୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଭିଜିଟ୍ କରିବା ପାଇଁ, ଯାହାକି ଆଜିକା ଡେଟ୍ରେ ଲୁଟପାଟ ଚାଲିଛି। ସେମାନେ ବି ଫିଡ଼ବ୍ୟାକ୍ ଦେଇ ଯାଉଛନ୍ତି କି ପୁରୀ ମନ୍ଦିରରେ ସେବା ଠିକ୍ ନାହିଁ। ସରକାର ଏହା ଉପରେ ନଜର ଦେଉନି କି ଏହା ଉପରେ କିଛି ଆକ୍ସନ୍ ନେଉନି, ଯାହାଫଳରେ ବହୁତ ଓଡ଼ିଶାର ନାଁ ବଦନାମ ହେଉଛି। ଯେତେବେଳେ ଗୋଟେ ଭକ୍ତ ଆସୁଛି ଦୂରରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ସେ ଚାହୁଁଛି ମୁଠେ ଅଭଡ଼ା ଖାଇ ନିଜ ଆତ୍ମାକୁ ଶାନ୍ତି ଦେବା ପାଇଁ, ତା ଆତ୍ମାକୁ ତୃପ୍ତି ଦେବା ପାଇଁ। ସେ ଚାହେଁ ଶେଷ ସମୟ ବେଳେ ନିଜର ମୁକ୍ତି ପାଇବା ପାଇଁ। ସମସ୍ତେ ଜାଣିଛନ୍ତି, ପୁରା ବିଶ୍ୱ ଜାଣିଛି କି ପୁରୀ ଅଭଡ଼ା ଖାଇଲେ ଆତ୍ମାକୁ ଶାନ୍ତି ମିଳେ। ଗୋଟିଏ ଦାନା ନା ଅଭଡ଼ାର ପେଟ ପୁରିଯାଏ। ଆଉ ସେଇ ଅଭଡ଼ାକୁ ନେଇ ଏଠି ବିଜନେସ୍ ଚାଲିଛି ପୁରୀ ବଜାରରେ, ଏହା କ'ଣ ଠିକ୍? ପବ୍ଲିକ୍ କୁହନ୍ତୁ ଆପଣମାନେ। ପୁରୀ ଅଭଡ଼ାର ବେପାର ଚାଲିଛି ଆଜ୍ଞା। ଯେଉଁଠି ଫ୍ରିରେ ମିଳିବା କଥା ଅଭଡ଼ା, ସେଠି ବେପାର ଚାଲୁଛି। ପଇସା ନଦେଲେ ଅଭଡ଼ା ଖାଇପାରୁନାହାନ୍ତି ଭକ୍ତମାନେ। ଗୋଟେ ବଡ଼ ଦାଣ୍ଡରେ ବସିଥିବା ଭିକାରୀ ବି ଡରୁଛି ପୁରୀ ମନ୍ଦିର ଭିତରକୁ ଯିବା ପାଇଁ, କାରଣ ତା ପାଖରେ ପଇସା ନାହିଁ, ଟଙ୍କାଟେ ବି ତା ପାଖରେ ନାହିଁ। ସେ ସେଇ ଭୋକିଲା ପେଟକୁ ନେଇ ପୁରୀ ବଡ଼ ଦାଣ୍ଡରେ ଭିକ ମାଗୁଛି। ଆରେ, ଯେଉଁଠି ବଡ଼ ଦେଉଳରେ ଅଛି ମହାପ୍ରସାଦ, ଯାହା କେବେ ସରେନି, ବାସି ହେଇଯାଏ ପଛେ ଫୋପଡ଼ା ବି ହୁଏନି, କିନ୍ତୁ ସେଇ ଅଭଡ଼ାକୁ ଖାଇବାକୁ ଗଲେ ପଇସା ଦେବାକୁ ପଡ଼ିଛି। ଇଏ କେଉଁଠିକାର ନାହିଁ? ଆପଣ ଟିକେ ନ୍ୟାୟ କରନ୍ତୁ ସରକାର, ଟିକେ ନ୍ୟାୟ କରନ୍ତୁ। ମୋର ଏଇ ଭିଡ଼ିଓ ବନେଇବାର ମକସଦ ହେଉଛି ଆଉ ଲକ୍ଷ୍ୟ ହେଉଛି ଓଡ଼ିଶାର ପରିବର୍ତ୍ତନ। ଆଉ ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ତ କେବେ ଓଡ଼ିଶା ଡେଭଲପ୍ ହେଇନି। ଯେଉଁ ଅଭଡ଼ାକୁ ତୁମେ ପଇସା ଦେଇ କିଣୁଛ, ସେ ଅଭଡ଼ା ଅଭଡ଼ା? ସେ ଅଭଡ଼ା ଅଭଡ଼ା ନୁହଁ। ସେ ଅଭଡ଼ା ଖାଇବା ସହିତ ସମାନ ହେଇଯାଏ। ସେ ପ୍ରସାଦ ନୁହେଁ, ସାଧାରଣ ଖାଇବା ସହିତ ସମାନ ହେଇଯାଏ। ଭଗବାନ ଚାହାନ୍ତି ସବୁବେଳେ ପାଇଁ ମୋ ପ୍ରସାଦ ଭକ୍ତମାନଙ୍କ ଭିତରେ ବଣ୍ଟନ କରାଯାଉ। ହେଲେ ଭଗବାନ ତ କାଠ ମୂର୍ତ୍ତି ହିଁ ବସିଛନ୍ତି ଆଉ ଲୋକମାନେ ତାଙ୍କ ଆଗରେ, ତାଙ୍କ ନଜର ସାମ୍ନାରେ ବେପାର କରୁଛନ୍ତି ଅଭଡ଼ାର। ସେକେଣ୍ଡ କଥା, ପୁରୀକୁ ସମସ୍ତେ ଶ୍ରୀକ୍ଷେତ୍ର ବୋଲି କହନ୍ତି, ବଡ଼ ଦାଣ୍ଡ ବୋଲି କହନ୍ତି। ହେଲେ ଆପଣ ଜାଣିଛନ୍ତି, ସେଇ ବଡ଼ ଦାଣ୍ଡରେ ବଡ଼ ବଡ଼ ହୋଟେଲରେ ଚିକେନ୍ ମଟନ୍ ରୋଷେଇ ହେଉଛି? ଆପଣ ଜାଣିଛନ୍ତି? ପୁରୀ କି ଧର୍ମକ୍ଷେତ୍ର ବୋଲି କହୁଛ, ବଡ଼ ଦାଣ୍ଡ ବୋଲି କହୁଛ, ହେଲେ ସେଇ ବଡ଼ ଦାଣ୍ଡରେ, ଧର୍ମକ୍ଷେତ୍ରରେ ବଡ଼ ବଡ଼ ହୋଟେଲ କରି ଚିକେନ୍ ମଟନ୍ ରୋଷେଇ କରୁଛ ଆଉ ବିଜନେସ୍ କରୁଛ। ଯଦି ପୁରୀ ଅବଢ଼ା ଫ୍ରିରେ ଦିଆଯିବ, ତମମାନଙ୍କ ବେପାର ଡାଉନ୍ ହେଇଯିବ। ସେଥିପାଇଁ ତମମାନେ କ'ଣ କରୁଛ? ପୁରୀର ଅବଢ଼ାକୁ ରେଟ୍ ଲଗେଇଛ। ମାନିବାକୁ ପଡ଼ିବ ତମ ଦିମାଗ। ଭାବୁଛ କ'ଣ ଜନତା କିଛି ଜାଣିପାରୁନାହାନ୍ତି? ଜନତା ଜନାର୍ଦ୍ଦନ ସବୁ ଜାଣିଛନ୍ତି। ଏଥିପାଇଁ ଚୁପ୍ ଅଛନ୍ତି କି ଯେହେତୁ ସରକାରର ଏଥିରେ ହାତ ଅଛି। ସରକାର ହାତ ନଥିଲେ ତ ବଡ଼ ବଡ଼ ମହାପୁରୁଷ ବି କିଛି କରିପାରୁନାହାନ୍ତି। ଏପଟେ କହୁଛ ଜଗନ୍ନାଥଙ୍କ ସେବକ ଆମେ, ଆଉ ଘରେ ଯାଇ ଚିକେନ୍ ମଟନ୍ ଖାଉଛ, ଭକ୍ତଙ୍କୁ ଲୁଟୁଛ, ମୋଟା ମୋଟା ସୁନାର ଚେନ୍ ପକାଉଛ। ଏତେ ଇନକମ୍ ତୁମର ହେଉଛି କେମିତି? ଆରେ, ଜଗନ୍ନାଥ ମନ୍ଦିରକୁ କୋଟି କୋଟି ଟଙ୍କା ଦାନ ହେଉଛି, ତଥାପି ତୁମେ ଅଭଢ଼ାକୁ ରେଟ୍ ଲଗେଇଛ। ତୁମେ ବ୍ରାହ୍ମଣ ନା ବ୍ରାହ୍ମଣ ରୂପୀ ରାକ୍ଷସ? ପୁରୀ ପ୍ରଶାସନ ଗୋଟେ ବଡ଼ ରାକ୍ଷସ, ଯାହାକି ସବୁ ଦେଖିଲା ପରେ ବି ନଜରଅନ୍ଦାଜ କରି ରହିଛି, କିଛି କରୁନି। ଲୋକମାନେ ପୁରୀ ଦାଣ୍ଡରେ ଶୀତ କାକରରେ ପଡ଼ି ରହୁଛନ୍ତି, ତାଙ୍କ ପାଇଁ କିଛି ଉପାୟ କରାଯାଉନି। ଭୋକିଲା ପେଟ ରାସ୍ତାରେ ପଡ଼ିଛି, ତାଙ୍କୁ ମୁଠେ ଖାଇବାକୁ ଦିଆଯାଉନି। ଅଭଡ଼ା ମିଳୁଛି ରେଣ୍ଟରେ, ତମେ ଖାଉଛ ଚିକେନ୍ ମଟନ୍, ବିଜନେସ୍ କରୁଛ। ୱାହ! ଜଗନ୍ନାଥ ସବୁ ଦେଖୁଛନ୍ତି, ପାପି ସବୁ ଦେଖୁଛନ୍ତି। ଆରେ, ତମମାନଙ୍କ ପାଇଁ ତ ଆଜି ୱାର୍ଲଡ ୱାର୍ ଲାଗିଛି। ମହାପ୍ରଭୁ ରଥରୁ ପଡ଼ିଗଲେ କ'ଣ ପାଇଁ? ଆପଣମାନଙ୍କ ପାଇଁ, ତମରି ପାଇଁ। ତମେ ଅନ୍ୟାୟ କରୁଛ। ଅନ୍ୟାୟ ଦୁନିଆରେ ଚାଲିଥିବା ବେଳେ ତମେ ପୁରୀ ସେବକ ହିଁ, ପୁରୀର ଜଗନ୍ନାଥଙ୍କ ସେବକ ହିଁ ତମେ ପାପ କରୁଛ। ସେଥିପାଇଁ ଠାକୁର ସଂକେତ ଦେଲେ ଆଉ ରଥରୁ ପଡ଼ିଗଲେ। ଟିକେ ତ ବୁଝିବାକୁ ଚେଷ୍ଟା କର। ନା ତୁମର ବୁଦ୍ଧି ନାହିଁ, ନା ତୁମ ବୁଦ୍ଧି ବିକଶିତ ହୋଇନି, ନା ମା ପେଟରେ ଅଛ? ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ତମ ପାଇଁ ମହାପ୍ରଭୁ ରଥରୁ ପଡ଼ିଲେ। ତମ ପାଇଁ ଆଜି ବାଂଲାଦେଶରେ ଏତେ ବଡ଼ ଘଟଣା ଘଟିଲା। ତମ ପାଇଁ ଦେଶରେ ଆଜି ନିଆଁ ଲାଗିଯାଉଛି। ହିନ୍ଦୁ ମୁସଲିମ ହିଁ ବାଡ଼ିଆ ପିଟା ହିଁ ମରୁଛନ୍ତି। କ'ଣ ପାଇଁ? ଲୋକ ଚାହିଁଲେ ଭାଇ ଭାଇ ହିଁ ରହିପାରିବେ। ଯେତେ ଅନ୍ୟାୟ ବଢ଼ିବ, ମଣିଷର ମାଇଣ୍ଡ ସେତେ ବିକୃତ ହେଇଯିବ। ଆଉ ବିକୃତ ହେଲେ ମାନେ ବିଧ୍ୱଂସ ଆସିବ। ଆଉ ଧ୍ୱଂସ ଆସିଲେ ତମେ ବି ବାଦ ପଡ଼ିବନି, ମୁଁ ବି ବାଦ ପଡ଼ିବିନି, ସମସ୍ତେ ମରିବା ଏଠି। ଟିକେ ତ ଡର। ପାପ କରିଥିବାରୁ ନିଜକୁ ଗର୍ବ କରନି, ପୁଣ୍ୟ କରିବାକୁ ଟ୍ରାଏ କର। ପାପ କରୁଛ ବୋଲି ଆଜି ମହାପ୍ରଭୁ ରଥରୁ ପଡ଼ିଲେ, ତୁମକୁ ସଂକେତ ଦେଲେ, ତଥାପି ତୁମେ ବୁଝିପାରୁନ। କି ମଣିଷ ତୁମେ? କି ଅଲାଯୁଗ ମଣିଷ ତୁମେ? ବୁଦ୍ଧି ନାହିଁ ତୁମର। ଏପଟେ ଭକ୍ତ କହୁଛ, ସେପଟେ ମାଂସ ଖାଉଛ। ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଲୁଟ୍ ହେଲା। ଯଦି ସେଇ ଟଙ୍କା ଗୋଟେ ଅନ୍ନଛତ୍ର ଖୋଲିଥାନ୍ତ, ଗରିବ ଲୋକଙ୍କ ସେବାରେ ଲଗେଇଥାନ୍ତ, ତାହେଲେ ଆଜି ପୁରୀ ବଡ଼ ଦାଣ୍ଡରେ ଭିକାରୀ ନଥାନ୍ତେ, ଭକ୍ତ ଭୋକିଲା ରହନ୍ତେନି। ପୁରୀ ଅଭଡ଼ାକୁ ଯଦି ଫ୍ରି କରିଥାନ୍ତ, ତାହେଲେ ବାହାରୁ ଆସୁଥିବା ଭକ୍ତମାନେ ଖୁସିରେ ୱା ୱା କହି ଯାଆନ୍ତେ। ଆରେ, ଫରେନ୍ରୁ ଲୋକ ଆସୁଛନ୍ତି, ବାହାର ଦେଶରୁ ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ ଲୋକ ଆସୁଛନ୍ତି। ସେମାନେ କହୁଛନ୍ତି ପୁରୀରେ ଲୁଟପାଟ ଚାଲିଛି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ପଇସା ମାଗୁଛନ୍ତି। ତାଙ୍କର ତୁଳସୀ ଦଣ୍ଡା ପାଇବାକୁ ହେଲେ 500, 1000 ମାଗୁଛନ୍ତି। ଶ୍ରୀ ଜଗନ୍ନାଥ ଆପଣଙ୍କୁ କହିଛନ୍ତି, ପଇସା ଦେଲେ ମୋ ତୁଳସୀ ଭକ୍ତ ପାଇବ? ଇଏ କେଉଁଠିକାର ନ୍ୟାୟ ଆଜ୍ଞା? ଟିକେ କୁହନ୍ତୁ, ଟିକେ ବିଚାର କରନ୍ତୁ। ଏହା କ'ଣ ଅନ୍ୟାୟ ନୁହଁ? ଆରେ, ସିଏ ସିନା କାଠ ମୂର୍ତ୍ତି ହେଇଯାଇଛି, ତମେ ଭାବୁଛ କ'ଣ ସେ କିଛି ଦେଖୁନି? ସବୁ ଦେଖୁଛି। ଏ କଳିଯୁଗରେ ତୁମେ ଯେଉଁ ମାୟାର କଳି ରଚିଛ ମଣିଷମାନେ, କଳ୍କି ଅବତାରେ ସେଇ ଜଗନ୍ନାଥ ଦିନେ ଆସିବେ, ପାପର ବିନାଶ କରିବେ, ଧର୍ମର ସ୍ଥାପନା କରିବେ। ଟିକେ ଡର। ଏ ଶରୀର ସିନା ମରିଯିବ, ହେଲେ ଆତ୍ମା ମରିବନି, ତାକୁ ନର୍କରେ ଜାଗା ମିଳିବନି ତମେ ଯେଉଁ ପାପ କରୁଛ। ପୁରୀ ଅଭଡ଼ା ଫ୍ରି ହେବା ଦରକାର। ଶ୍ରୀ ଜଗନ୍ନାଥ କହିଛନ୍ତି, ମୋ ଅଭଡ଼ା କାହାକୁ ପଇସାରେ ଦିଆଯାଏନି। ମୋ ଅଭଡ଼ାକୁ କେବେ ପଇସାରେ ତୁଳନା କରିବନି। ଗୋଟେ ଭୋକିଲା ଆଉ ଜଣେ ଭକ୍ତ ଯଦି ମୋର ଦର୍ଶନ କରିବାକୁ ଆସୁଛି, ସେ ଶାନ୍ତି ହେବା ଦରକାର, କାରଣ ତା ଭିତରେ ବି ମୁଁ ଅଛି ଆଉ ଆତ୍ମା ମାନେ ମୋ ଦେହରେ ସମାହିତ। ଆଉ ମଣିଷ ଯେତେ ପୁଣ୍ୟ କାମ କରିବ, ସେ ଭଗବାନଙ୍କ ଭିତରେ ସମାହିତ ହେଇଯିବ। ଆଉ ତୁମେ ତ ପାପ କରୁଛ। ତୁମେ ଯେତେ ଭଗବାନଙ୍କୁ ପୂଜିଲେ କ'ଣ ହେବ? ଭଗବାନ କେବେ ବି ଶୁଣିବେନି, କେବେ ବି ନୁହଁ। କାହିଁ, କାହିଁ ସେ ମଣିଷ ପଣିଆ କୁଆଡ଼େ ଗଲା? ହଜିଗଲା, ହଜିଗଲା ଆଜ୍ଞା ମଣିଷ ପଣିଆ। ତ ଗାଇସ୍, ମୁଁ ଆଉ ବେଶୀ କହିବିନି, କାରଣ ମୁଁ ସିନା କହୁଛି, ହେଲେ କିଛିଟା ଲୋକଙ୍କୁ ବାଧୁଥିବ, କିଛିଟା ଲୋକଙ୍କର ପଛ ଜଳୁଥିବ ଆଜ୍ଞା। ତ ଗାଇସ୍, ଯଦି ମୋ ପ୍ରସଙ୍ଗଟି ଆପଣଙ୍କୁ ଭଲ ଲାଗିଛି ଆଉ ଦିଲକୁ ଛୁଇଁଲା ଭଳି ଲାଗୁଛି ତ ଆପଣମାନେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିଦେବେ। ଆପଣଙ୍କୁ ଆପଣଙ୍କର କିଛି ନୁହଁ ଆଜ୍ଞା, ରାଣ ଦେବିନି ମୁଁ। ଅନ୍ୟ ଭଳି ନୁହଁ କି ରାଣ ପକେଇକି ମୁଁ ଭିଡ଼ିଓକୁ ଭାଇରାଲ୍ କରିବାକୁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଠିକ୍ ଲାଗୁଛି ଭିଡ଼ିଓ, ତାହେଲେ ସେୟାର କରିବେ, ନହେଲେ ଛାଡ଼ିଦେବେ, ସ୍କିପ୍ କରିଦେବେ। ଇଏ ଆମ ଓଡ଼ିଶା ମାଟିରେ କଥା, ଜଗନ୍ନାଥ ମାଟିରେ କଥା। ପୁରୀର ବ୍ରାହ୍ମଣ ହେଲେ ବି ଆଉ ତୁମେମାନେ ଯଦି ପୁରୀ ପିଲା ହେଲେ ବି, ଯଦି ସଚୋଟରେ ରହିବ ନା, ପୁରା ଦୁନିଆ ଆପଣଙ୍କୁ ସପୋର୍ଟ କରିବ ଆଜ୍ଞା। କିନ୍ତୁ ଚୋର ହୁଏନି। ସତ ମଣିଷ ହୁଅ, ଭଲ ମଣିଷ ହୁଅ, ଚୋର ହେବାକୁ ଚେଷ୍ଟା କରନି, ଭକ୍ତମାନଙ୍କୁ ଲୁଟନି। ମୁଁ ଜାଣିଛି ଆଉ ଦୁନିଆ ଜାଣିଛି, ପୁରୀରେ ଚୋରି ଚାଲିଛି, ଲୁଟପାଟ ଚାଲିଛି, ମିଛ କହି ଲୋକମାନଙ୍କୁ ଲୁଟୁଛନ୍ତି। ପୁରା ୱାର୍ଲଡ ଜାଣିଛି ଆଜ୍ଞା। ତ ସେଥିପାଇଁ ମୁଁ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ସେୟାର କରିବେ ଆଉ ମୁଁ ଚାହେଁ ପୁରା ଭିଡ଼ିଓ ପୁରା ଓଡ଼ିଶାରେ ଭାଇରାଲ୍ ହେବା ଦରକାର, କାରଣ ଇଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଛୋଟ ନୁହେଁ, ବହୁତ ବଡ଼ ମେସେଜ୍ ରହୁଛି। ଜୟ ଜଗନ୍ନାଥ।